ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ଆସିସାରିଛି ଏବଂ ଆପଣମାନେ ଜାଣିଥିବେ, ଆଗାମୀ ଗୋଟେ ଭିଡ଼ିଓରେ ମୁଁ କହିଥିଲି ନା OSSS ତରଫରୁ ଗୋଟେ ନୂଆ ପୋଷ୍ଟ ଆସିବ, ପିଓ ପୋଷ୍ଟ। ତ ବର୍ତ୍ତମାନ ଆସିସାରିଛି, ପାଖାପାଖି 1000 ବା ତାକୁ 953ଟା ପୋଷ୍ଟ ଆସିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ତା'ର ଏକ୍ଜାମ୍ କେମିତି ହେବ, ତା ସହିତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ତ ସେ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ କେଉଁ ଜିଲ୍ଲାରୁ କେତେଟି ପୋଷ୍ଟ ଆବେଦନ କରିପାରିବେ, ତା କେତୋଟି ପୋଷ୍ଟ ଖାଲି ରହିଛି, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ତ ଯଦି ସାଙ୍ଗମାନେ ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ପିଓ ପୋଷ୍ଟ ଆଗାମୀ ଯେଉଁ ଭିଡ଼ିଓରେ ମୁଁ କହିଥିଲି, ତାହା ବର୍ତ୍ତମାନ ଆସିସାରିଛି। ତ ଆଉ କ'ଣ ଏଇ ଜବ୍ ପରମାନେଣ୍ଟ, ସବୁ ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶା ପାଇଁ 953ଟି ପିଓ ପୋଷ୍ଟ ଆସିଛି, 953। ଏବଂ ଏଇଟା କେଉଁ ଜିଲ୍ଲାର କେତେ ପୋଷ୍ଟ ବାହାରିଛି, ତା ଆମେ ଆଲୋଚନା କରିବା। କେବେ ଆପ୍ଲାଏ ହେବ, କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ, ଚାଲନ୍ତୁ ସବୁ ଯାକ ଜାଣିବା। ଦେଖନ୍ତୁ, ଜବ୍ ଟାଇପ୍ ହେଉଛି ଏଇଟା ଅର୍ଗାନାଇଜେସନ୍ ବା OSSS ତରଫରୁ ଆସିଛି ଆଉ ଜବ୍ ଟାଇପ୍ ପରମାନେଣ୍ଟ ଏଇଟା। କ୍ୟାଟେଗୋରୀ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ଏ ପୋଷ୍ଟ ନାମ ହେଉଛି, ଆପଣମାନେ ଜାଣିଥିବେ, ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତା ସହିତ ଏଇଟା କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଏଇଟା ଆପ୍ଲାଏ ହେବ। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିବେ। ଓଡ଼ିଶା ସମସ୍ତେ ଆପ୍ଲାଏ କରିବେ ଏବଂ ପୋଷ୍ଟିଂ ରହିଛି ଅଲ୍ ଓଡ଼ିଶା, ସମସ୍ତେ ମାନେ ଓଡ଼ିଶା ଭିତରେ ପୋଷ୍ଟିଂ ପାଇବେ। ତା ସହିତ ମାନେ ଏହାକୁ ବୋଥ୍ ମେଲ୍ ଅର୍ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତ ଆଉ ଚାଲନ୍ତୁ, କ'ଣ ରହିଛି ଏଇଟା ଆମେ ଦେଖିବା। ଏଇଟା କେମିତି ପୋଷ୍ଟିଂ ହେବ ନା ରିଟନ୍ ଏକ୍ଜାମ୍ ହେବ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଏ ତିନୋଟି ଯାକ ହେବ। ତା ସହିତ ଆଉ କ'ଣ ଅଛି ନା ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଛି। ଯେମିତିକି ଆପଣ ଅନୁଗୁଳ ଜିଲ୍ଲା ଦେଖିବେ, ଅନୁଗୁଳରେ 19ଟା ପୋଷ୍ଟ, ବାଲେଶ୍ୱରରେ 13ଟା ପୋଷ୍ଟ, ବରଗଡ଼ରେ 27ଟା ପୋଷ୍ଟ, ଭଦ୍ରକରେ 61ଟା ପୋଷ୍ଟ, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ମୁଁ ଦେଖାଇ ଦେଉଛି ସବୁ ଜିଲ୍ଲାରେ। ତାପରେ ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ବୟସ ହେଇଥିବ କେତେ? 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ ଯାକୁ ହେଇଥିବ, ସେମାନେ ପକାଇ ପାରିବେ। ଆଉ OBC ମାନଙ୍କୁ 3 ବର୍ଷ ଏକ୍ସଟ୍ରା ଆଉ SC, ST, PW ମାନଙ୍କୁ 5 ବର୍ଷ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ 5 ବର୍ଷ, ଯଦି PW, SC, ST ଉଭୟ ହେଇଥିବେ, ତାହେଲେ ସେଇଟା ହେବ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଦେଖନ୍ତୁ, ତ ଏହାର ଆପ୍ଲାଏ ଡେଟ୍ କେବେ ରହିଛି? ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେବ ନଭେମ୍ବର ମାସରୁ ଏବଂ ଲାଷ୍ଟ ଡେଟ୍ ରହିବ ଡିସେମ୍ବର ମାସ। ତ ଏକ୍ଜାମ୍ ଡେଟ୍ ଆସିନି। ଏକ୍ଜାମ୍ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, ସେ ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ତ ତା ସହିତ ଦେଖନ୍ତୁ, ଏହା ଫିସ୍ କେତେ? କୌଣସି ଫିସ୍ ଦେବାକୁ ପଡ଼ିବନି। SC, ST, OBC ଯାହା ବି ସେମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍କୁ ସେମାନଙ୍କର ନିଜର ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଆଉ କ'ଣ ରହି ଦେଖନ୍ତୁ, ଆର କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ସାର୍ଟିଫିକେଟ୍ ନା ଆପଣମାନଙ୍କର ଏଜୁକେସନ୍ର କ୍ୱାଲିଫିକେସନ୍ ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଇମେଲ୍ ଦରକାର, ରେସିଡେଣ୍ଟ କଲର୍ ସାଇଜ୍ ଫଟୋ ଦରକାର, ତା ସହିତ ଗୋଟେ ପାସପୋର୍ଟ, ଭୋଟର କାର୍ଡ଼ ବା ଆଧାର କାର୍ଡ଼ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ଥିବା ଦରକାର, ତାର ସାର୍ଟିଫିକେଟ୍ ଏବଂ ସିଗ୍ନେଚର୍ ଦରକାର। ଏତିକି ଆପଣମାନଙ୍କ ଦରକାର ପଡ଼ିବ। ତ ଏହାର ସାଲାରୀ କେତେ ରହିବ? ଏହାର ସାଲାରୀ ରହିବ 29,500 ଟଙ୍କା ରହିବ ମାସକୁ। ତ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ବିବରଣୀ। ତ ଯଦି ଆପଣମାନେ ଆପ୍ଲାଏ କରିବେ, ଯଦି ଆପ୍ଲାଏ ଡେଟ୍ ଆସିବ, ତାହେଲେ ଆପଣମାନେ ଆପ୍ଲାଏ କରିଦେବେ। ତାପରେ ମୁଁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଏହା ନୋଟିଫିକେସନ୍ ମଧ୍ୟ ଦେଇଛି, ଲିଙ୍କରେ PDF ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିପାରିବେ। ତ ଏ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡ଼େଟ୍ ଯାହା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।